ମୁଁ ଲିପିକା ନାୟକ କହୁଛି। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ଆଜି ମୁଁ ଆଇସ୍କ୍ରିମ୍ ବନେଇକି ଦେଖେଇବି ରେସିପିରେ। ଆଜି ଚକୋଲେଟ୍ ଫ୍ଲେଭର୍ ଆଇସ୍କ୍ରିମ୍। ତ ଦେଖନ୍ତୁ କେମିତି କ'ଣ ବନଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣେଇବେ ଭଲ ନା ଖରାପ। ଆଉ ଆଜି ମୋ ଫାଷ୍ଟ ଭିଡ଼ିଓ, ଟିକେ ନର୍ଭସ୍ ଲାଗୁଛି ମୋତେ। ଗ୍ରାଇଣ୍ଡିଙ୍ଗ କରାହେଉଛି, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ ଏପରିକା ହେବ ପ୍ରାକ୍ଟିସଟି। ଦେଖନ୍ତୁ ମୁଁ ଏଇନା କ୍ଷୀର ଢାଳି ଦେଇଛି ଅଲରେଡ଼ି। ଆଇସ୍କ୍ରିମ୍ ଛାଞ୍ଚରେ ଭର୍ତ୍ତି କରିବି। ମୁଁ ଆଇସ୍କ୍ରିମ୍ କରିକି ଦେଖାଉଛି। ଏଇ ଦେଖନ୍ତୁ ଆଇସ୍କ୍ରିମ୍ ପୁରା ରେଡ଼ି ହେଇଛି। ଆଉ ମୁଁ ଏଗୁଡ଼ା ଚକୋଲେଟ୍ ଗୁଡ଼ା ଢାଳିଛି ଉପରେ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଆଇସ୍କ୍ରିମ୍। ଆଉ ସମସ୍ତେ ଟ୍ରାଏ କରନ୍ତୁ, ବନାନ୍ତୁ ଆଇସ୍କ୍ରିମ୍ ଆଉ ଖାଆନ୍ତୁ। ବାଏ ବାଏ।